स्मार्ट सिटी राउरकेला काम के नहीं जातीय सहरांचल जीप कमिशन 60 लाख चूचना के आरएमसी रंदेखा बेपारी कब्जा नहीं चाषी को लगे रही पिंडी सियाड़े फुटफाथ रे बसी बेपार करुछन दुकानी देखुन रिपोर्ट। स्मार्ट सिटी राउरकेला ने काम की नई एनयूएलएम जातीय सहरांचल जीविका मिशन द्वारा होता योजना फेल चाषी को लगी होता पिंडी हादे व्यापारी कब्जा ने स्ट्रीट भेंडर को थैथान कर सहर के स्ट्रीट भेंडर मुक्त करना पार्बार के आरएमसी राउरकेला महानगर निगम अंचल ने पखापाखि 5000 स्ट्रीट भेंडर को चिन्ह कराइला लिस्ट हिसाब से कोविड समय ने सेमान को सरकार तरफ सहायता राशि भी मिली स्ट्रीट भेंडर को थैथान करबार प्रक्रिया एनयूएलएम जरिया ने मूल हेथिले बिल सटा ठिकना हिसाबे हेउ नै थवार अभिजोग हिचे ए भेंडिंग गोने दुकान मिलला मते हरा हरे अगस्त मासरु ए पर्यंत आमे दुकान खुलुतु किंतु अलगा माने सब कोन रोड कोडर सब बसी व्यापार करतंदी म्युनिसिपालिटी किछि ता प्रति किछि पदक्षेप नहुनी तनु आमे एट बसी कि हैरान होजु आमे दिने दिने हमरो बोइन भी होनी ଏଇଟା ଏଠି ଭେଣ୍ଡିଂ ଜୋନ୍ରେ ଦୋକାନ ମିଳିଛି ମୋର 52 ନମ୍ବର ଦୋକାନ ଆଉ ବର୍ଷେ ହେବ ଅଗଷ୍ଟ ମାସକୁ ବର୍ଷେ ହୋଇଯିବ ଦୋକାନ ଖୋଲିବା ଆଉ ଯେଉଁଟାକି କୌଣସି ଦୋକାନୀ ଖୋଲୁନାହାନ୍ତି କି ପ୍ରଶାସନ ତା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି ବାରମ୍ବାର ଗଲେ ବି ସେମାନଙ୍କର କିଛି ପରିବର୍ତ୍ତନ ଆସୁନି ଯେଉଁଟାକି ବାହାରେ ଯେଉଁ ବେପାର ହେଉଥିଲା ତା'ର 50% ଏଠି ହେଉନି ଯେଉଁଟାକି ଭରଣ ପୋଷଣ ପିଲାମାନଙ୍କୁ ଯେଉଁ ଘରର ଖର୍ଚ୍ଚ ଏହାକୁ ବାହାରିବା ତ କଷ୍ଟ ସେ କହୁଛନ୍ତି ଆମକୁ ଆଖୁବାଲା ମାନେ କହୁଛନ୍ତି ଆମକୁ ଜାଗା ହେବ ନାହିଁ ପରିବାବାଲା କହୁଛନ୍ତି ଆମକୁ ଜାଗା ହେବ ନାହିଁ ଆମକୁ କେଭିନ୍ ଦେଇଥିଲେ ଭଲ ହୋଇଥାନ୍ତା ଆମକୁ ପିଣ୍ଡା ଦେଇଛି ଆମର ଜାଗା ହେଉନାହିଁ ଆଉ ଆମେ ଦୋକାନ କେମିତି ଖୋଲିମୁ ବୋଲି କହୁଛନ୍ତି ଆଉ ସବୁ ବାହାରେ ବସିଛନ୍ତି ବାସନ୍ତୀ କଲୋନୀ ପରିବା ବଜାର ହି ହେଉଛି ଚିତ୍ର ନୂଆକରି ବନିଥିବାର ଫ୍ଲାଏଓଭର ବନାଲା ସମୟରେ ଉଚ୍ଛେଦ ହୋଇଥିବାର ଦୋକାନୀ ରାସ୍ତା ତରାର ପରିବା ବେପାରୀଙ୍କୁ ଏ ଭେଣ୍ଡିଂ ଜୋନ୍ରେ ଥଇଥାନ କରାଯାଇଥିଲା ସନ୍ତା 59,74,000 ଟଙ୍କା ନେ ମହାନଗର ନିଗମ ତରଫୁ ଚାଷୀଙ୍କ ଲାଗି ପରିବା ପିଣ୍ଡି ବନାହେଇଥିଲା ହେଲେ ପିଣ୍ଡିକେ ଚାଷୀ ବଦଲେ କବ୍ଜା କରି ରଖିଛନ୍ ପରିବା ବେପାରୀମାନେ ପିଣ୍ଡି ନେ ବସୁଥିବାର କେତେ ବେପାରୀଙ୍କର ଭେଣ୍ଡିଂ ଜୋନ୍ରେ ଦୋକାନ ଥିଲେ ବିଲ୍ କିଛି ବଦମାସ ପରିବା ବେପାରୀ ତାଙ୍କର ମନମାନି ଚଲେଇଛନ୍ ଖାଲି ସେତ୍କି ନାଇଁ ସେ ପରିବା ବିକି ସାରିଲା ଉତାରୁ ପିଣ୍ଡି ପୁରା ଖାଲି ରହିବାର କଥା ହେଲେ ବେପାରୀମାନେ ପିଣ୍ଡିକେ ଗୋଦାମ କରି ରଖିଛନ୍ ଯାହାଲାଗି ବାଧ୍ୟ ହୋଇକରି ରାସ୍ତା ତୋରାନେ ବସି ପରିବା ବିକୁଛନ୍ ଚାଷୀ ପେଣ୍ଡି ତିଆର ହୋଇଛି ଲେକିନ୍ ପେଣ୍ଡିରେ ଜାଗା ନାଇଁ ମିଳେ ଆମେ ତଳେ ବସି ଦେଉଛି ଆମେ ତ ଫାଷ୍ଟ ଆଲି ପେଣ୍ଡି ତିଆର ହେଲା ପେଣ୍ଡିରେ ଖୋଲା କଲେ ପେଣ୍ଡିରେ ସେତେବେଳେ ଆମକେ ତ ପେଣ୍ଡିରେ ଜାଗା ନାଇଁ ମିଳିଲା ସେମାନେ ଡେଲି ଆଉଛନ୍ ନାଇଁ ସେମାନେ କହୁଛନ୍ ଆମେ ବସିଛେ ଆମେ ଜାଗା ନାଇଁ ଦେବି ହଲ କାଇଁ କରିବି କାହିଁ ବସିବି ତଳେ ବସିବି ସିଆଡ଼େ ବସିବି କି ଖରା ତ ହେଉଛେ ଯେ କାଇଁ କରିବି କେତେ ଖରାରେ ବସି ବସିକି ବସିକୁଛେ ଲେକିନ୍ ପେଣ୍ଡିରେ ଜାଗା ନାଇଁ ଦେଲେ କାହିଁ ଆମେ ତଳେ ବସୁଛି ଟିକେ ସାମାନ ଏତିକି ଲଗାଇବୁ କେତେ କେତେ ଭଡ଼ା ତ ଲାଗୁଛି ଆମର 200 ଟଙ୍କା ଆଉ ଟିକେ ସାମାନ ଧରିକିରି ଆସିଲେ କ'ଣ ଲାଭ ହେବ କି ନାଇଁ ହେଉଛେ ଏଇ ବ୍ୟବହାର କରିକି ତ ଛୁଆ ପିଲା ସବୁ ପଢା ଲିଖା କରୁଛ ପିଣ୍ଡିରେ ଜାଗା ଦେବ ହେଲେ ଭଲ ହେବ ବର୍ଷା ମାସରେ ବି ବସମା ଖରା ମାସରେ ବି ବସମା ଆଜ୍ଞା ପେଣ୍ଡିବାଲା ବସିଲେ ଆମକୁ ଜାଗା ଦେଉନାହାନ୍ତି ତଳେ ପିଣ୍ଡିରେ ବସୁଛନ୍ତି ସେମାନେ କହନ୍ତି ଆମେ ବସୁ ଆମର ଜାଗା ହେଲା ଆମେ ବସିଲା ପରେ ଆମକୁ ଝଗଡ଼ା କରନ୍ତି ହେଲେ ଆମେ ତଳେ ବସିଯାଉଛୁ ତମେ ବାହାରୁ ଆସୁଛ ତମେମାନେ ଆଉ ଆମକୁ ଝଗଡ଼ା କରୁଛ ଆମର ଲୋକାଲ ଲୋକ ଆମେ ଆମେ ତ କିଛି କହିପାରୁନୁ ହେଲେ ହଉ ତମେ ବସ ଉପରେ ଆମେ ଖରା ବର୍ଷା ତଳେ ବସୁଛୁ ହେଲା ତାଙ୍କୁ ଦୁଇ ପଦ କଥା ଶୁଣିବା ମାତ୍ର ଆମେ ନିଜକୁ ଦୂର ହେଇକି ଆମେ ତଳେ ବସିକି ବେପାର କରିକି ଯାଉଛୁ ହେଲା 60 ଲକ୍ଷର ଯୋଜନା କିଏ ଆରଏମସି ଅନଦେଖା କରୁଛି ପହିଲା କ୍ଷେପେ ପାଖାପାଖି 3 କୋଟି ଟଙ୍କା ଖର୍ଚ୍ଚାନେ 2ଟା ଭେଣ୍ଡିଂ ଜୋନ୍ ବନିଛେ ଜେଲ୍ ରୋଡ୍ ଅଞ୍ଚଳ ଭେଣ୍ଡିଂ ଜୋନ୍ରେ ମୋଟ 66ଟା ଦୋକାନ ବନିଥିଲା ବେଲ୍କେ 36ଟା ପିଣ୍ଡି ଆର୍ 30ଟା ଓପନ୍ ସ୍ପେସ୍ ବନିଛେ ହେଲେ 6ଟା ଦୋକାନ ଘର ଖୋଲିଥିବାର ଦେଖବାର୍କେ ମିଳିଛେ ସେଠାରେ ଦୋକାନୀମାନେ ଫୁଟପାଥରେ ବସିକରି ବେପାର କରୁଥିବାର ଅଭିଯୋଗ ହେଇଛେ ଦୋକାନ ଘର ଆଲର୍ଟ ହେଉଛି ଯଦି ସେ ଦୋକାନ ଘର ଛାଡ଼ିକି କିଛି ଅଲଗା ଜାଗାରେ ଯାଉଛି ନ୍ୟାଚୁରାଲି ତା ଉପରେ ଆମେ ପଦକ୍ଷେପ ନେବୁ ଅନ୍ୟ ଲୋକ ଯଦି ସେଠାରେ ଯାଇକିରି ବି ଯଦି ବସିଛନ୍ତି କିଛି ଅସୁବିଧା କରୁଛନ୍ତି ନିଶ୍ଚିତ ତା ଉପରେ ପଦକ୍ଷେପ ନେବୁ ଯଦି ଯାହାର ଦୋକାନ ଆଲର୍ଟ ହେଉଛି ତା ତଥାପି ଯଦି ସେ ଫୁଟପାଥରେ ବସିଛନ୍ତି ତାହେଲେ ତାଙ୍କୁ ନ୍ୟାଚୁରାଲି ରିକ୍ୱେଷ୍ଟ କରାଯିବ କି ଆପଣ ଦୋକାନ ଘରରେ ଯାଆନ୍ତୁ ନହେଲେ ଦେନ୍ ଆଲଟମେଣ୍ଟ ବୁଡ୍ ବି କ୍ୟାନସଲ୍ ତାପରେ ତ ଅଲଗା ଏନଫୋର୍ସମେଣ୍ଟର ଇସ୍ୟୁ ଆସେ ସେଟା ଆମେ ଦେଖିବୁ ସହରରେ ଟ୍ରାଫିକ୍ ସମସ୍ୟା ଅଟକାବା ଲାଗି ଆରଏମସି ତରଫୁ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଯାଇଥିଲା ହେଲେ ସେଟା ଅଧା ଅପନ୍ତରା ହୋଇପଡ଼ିଛି ରାଉରକେଲାନୁ କ୍ୟାମେରା ପର୍ସନ୍ ରବି ଦାସଙ୍କ ସାଙ୍ଗେ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु नहीं।